କ୍ରିକେଟ ଲୋକ ବ୍ୟାକୁଳ। ନାଇଁ ନାଇଁ, ଆଇନ ହେଲେ ମଧ୍ୟ ସବୁ ଜାଗାରେ, ସବୁ ଜାଗାରେ। ମୁଁ ବମ୍ବେ ଯାଇଛି ଦେଖିଛି, ଦିଲ୍ଲୀ ଯାଇଛି ଦେଖିଛି, ହାଇଦ୍ରାବାଦ ଦେଖିଛି। ଚାରିଆଡ଼େ ଟିକେଟ ପାଇଁ ବାଡ଼ିଆ ବାଡ଼ି, ବେଲା ଠୋଲା ଖେଳ ଦେଖିବା ପାଇଁ। ସେଗୁଡ଼ାକ ସାଧାରଣ କଥା ରହିବ। ଆପଣ ଦେଖିବେନି ଖେଳ? ହଁ, ସିଓର ଯିବି ନା। ଆଉ ବୁଡ଼ ପକେଇବାକୁ ଯାଇଥାନ୍ତେ। ବୁଢ଼ା ପଳେଇ ଯାଉଛି। ହଉଛି ଗୋଟେ ଜୁଆ ଖେଳ ଚାଲିଛି, ଅଲଗା ଆଡେ ସଟ୍ଟା ଚାଲିଛି। ସେଇଟା ବନ୍ଦ କରିବା ଦରକାର। ସଟ୍ଟା ଚାରି ଓଡ଼ିଶାରେ ବ୍ୟାପିଗଲାଣି। ମୋହନ ସରକାର, ତୁରନ୍ତ ପଦକ୍ଷେପ ନିଅ। ପୋଲିସ ଡିଜି, ସଟ୍ଟା ଖେଳ ଚାରିଆଡ଼େ, ଭୁବନେଶ୍ୱର ଚାରିଆଡ଼େ ବି। କ୍ରିକେଟ ଖେଳକୁ ନେଇକି। ତେଣୁ ଆକୁ ବନ୍ଦ କର। ରାଜ୍ୟର ବଦନାମ ହେଉଛି, ଲୋକମାନେ ହାରାସ ହେଉଛନ୍ତି, ବହୁତ ପଇସା କ୍ଷତି ହେଉଛି। ତୁରନ୍ତ ବନ୍ଦ କର, ପିଲାମାନେ ନଷ୍ଟ ହେଇଯାଉଛନ୍ତି। ନାଇଁ, ଆଉ ଗୋଟେ ଟପିକ ଯିବା। ଏବେ କୁମ୍ଭମେଳା ଚାଲିଲାଣି, ଆପଣ ଗଲେଣି ନା ଯାଇନାହାନ୍ତି? ମୁଁ ଯାଉଛି, ଆଜି ଯାଉଛି, କାଲି କୁମ୍ଭ, କାଲି ବୁଡ଼ ପକେଇବି। ଯାତ୍ରା ଦେଖିବେ ନା? କୁମ୍ଭମେଳା ଯିବେ? କୁମ୍ଭମେଳା ଯାଉଛି ଆଜି, କାଲି ବୁଡ଼ ପକେଇବି, ପରଦିନ ଫେରିବି। ଭିଭିଆଇପି ରେ ଯିବେ ନା ଭିଆଇପି ରେ ଯିବେ ନା ଲୋକାଲ ଯିବେ? ସେ ମୁଁ ଓହ୍ଲେଇଲା ପରେ ବିଚାର କରିବି କୋଉ ପଟେ ଯିବି, କିନ୍ତୁ ବୁଡ଼ ପକେଇବା ଭାଉଜକୁ ନେଇକି ଯାଉଛି ସିଓର। ଭିଭିଆଇପି ଖୋଜିବେନି ଆପଣ? ସେଇଗୁଡ଼ାକ ମୁଁ କରେନି। ମୁଁ ଲୋକଙ୍କ ସାଥିରେ ପେଲି ଠେଲି ହେଇକି ଯାଇ ଗାଧେଇଲେ ଆନନ୍ଦ ଲାଗେ, ସେଥିରେ ଚାର୍ମ ଅଛି। ନିଜ ଇଚ୍ଛାରେ ଯାଉଛନ୍ତି ନା କଣ କଣ? ମୋ ସ୍ତ୍ରୀ କଥାରେ ଯାଉଛି ମୁଁ। ମାନେ ଏଇନା ସଂକ୍ରାନ୍ତି, ଏ ଚାରିଆଡ଼େ ଭୋଇସାହି ମେଳା, ସରସାଇ ମେଳା, ଅଷ୍ଟପ୍ରହରୀ, ଫୁଟବଲ, କ୍ରିକେଟ ଡେଲି 10-15ଟା ଯାଉଛି ମୁଁ। ଆକୁ ବନ୍ଦ କରି ମୋର ଯିବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯେହେତୁ ୱାଇଫ୍ ମୋର ଘର ଚୁଲାଏ, ସେ ଘର କଥା ବୁଝେ, ସେ ମୋତେ ଚଳଉଛି, ସେ ତା କଥାରେ ମୁଁ ଅମରନାଥ ଯାଇଛି, ବଦ୍ରିନାଥ ଯାଇଛି, କେଦାରନାଥ ଯାଇଛି, ପଶୁପତିନାଥ ଯାଇଛି, କୈଳାସ ଯାଇଛି, ମାନସର ବୁଡ଼ ପକେଇଛି। ଏଇଠି ଯେତେବେଳେ କହିଲା ମୋର ଅନୁରୋଧ ରଖ, ତେଣୁ ବାଧ୍ୟ ହେଇ ତା ଅନୁରୋଧ ରଖିଛି। କାରଣ ମୁଁ 10 ତାରିଖ ଡାକିଛି ଲବଙ୍ଗଗିରି ପାହାଡ଼, ଯେଉଁ ମାର୍ଚ୍ଚ 11 ଇନାଗୁରେସନ୍ ହେବ। ଲକ୍ଷେ ଲୋକ ଡାକୁଛୁ ଆମେ, ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛୁ। 1 ଲାଖ, ସାରା ଓଡ଼ିଶା, ଓଡ଼ିଶା ବାହାରୁ ଯିଏ ଆସିବେ, ବହୁତ ଫରେନ୍ରେ ଆସିବେ ବୋଲି ବି କହିଲେଣି। ସେ ଗୋଟେ ଏଭଳିଆ ଜାଗା, ଧଉଳି ପାହାଡ଼, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଆମ ଲବଙ୍ଗଗିରି। ଆମେ ମନ୍ଦିର ଆରମ୍ଭ କଲା ବେଳକୁ ଗୋଟେ ଶିବଲିଙ୍ଗ ବାହାରିଲା। ଶିବ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର ହେଇଛି, ଲକ୍ଷ୍ମୀ ମନ୍ଦିର ହେଇଛି, ବିମଳା ମନ୍ଦିର ହେଇଛି, ହନୁମାନ ମନ୍ଦିର ହେଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି, ଲାଇଟିଂ ହେଇଛି, ଗଛ ଲାଗିଛି, ଗୋଟେ ଉପଭୋଗ୍ୟ ଜାଗା ଲବଙ୍ଗଗିରି। ମାର୍ଚ୍ଚ 11ରେ ପୂର୍ଣ୍ଣାହୁତି, ଉଦ୍ଘାଟନ। ଖଣ୍ଡଗିରି ମେଳା ଗଲେଣି? ହଁ, କାଲି ଯାଇଥିଲି ବାଜମାନଙ୍କ ପାଖକୁ। କାଳେ କିଏ ନଙ୍ଗୁଳି ଥିବ, ଆମେ ଚେକ୍ କଲୁ, କେହି ନଙ୍ଗୁଳି ନଥିଲେ। ଏବଂ ସବୁ ବାଜିକି ଡାକିଲି ମୁଁ, ତମେ ଆସ ଲବଙ୍ଗଗିରି ପାହାଡ଼ ମାର୍ଚ୍ଚ 1କୁ ନିମନ୍ତ୍ରଣ କରି କାଲି ଆଇଛି। ଚାରିଆଡ଼େ ବୁଲିକି ଆସିଲି। ଦେଖିବେନି ଯାତ୍ରା? ଯାତ୍ରା ଦେଖି ମୁଁ ଫେରି ଆସିଲା ପରେ, ଆଜି ଯାଉଛି ପରା। ଆପଣ ଟିକେ ଯାତ୍ରା ପ୍ରିୟ ବୋଲି ସବୁ କୁହନ୍ତି। ହଁ, ନାଇଁ ନାଇଁ, ମୁଁ ଡ୍ରାମା, ଇଏ ମେଲୋଡି ପ୍ରିୟ। ଡ୍ରାମା ଆଉ ନାଚ ଖାଲି ହାଲ ହାଲୋ ଚାଲ।